ପୋଲିସ କାହାର, ପଇସାବାଲାର ନା ଗରିବର? ଅଭିଯୁକ୍ତକୁ କାହିଁକି ସୁରକ୍ଷା ଦେଉଛି ପୋଲିସ? ଗରିବର ଅଭିଯୋଗକୁ କାହିଁକି ଶୁଣୁନି ମୋ ପୋଲିସ? ଆମକୁ ନ୍ୟାୟ ଦରକାର, ଆଉ ଆପଣ ଆମକୁ ନ୍ୟାୟ ନ ଦେଲେ ଆମେ ଆତ୍ମହତ୍ୟା କରିବୁ। କାହିଁକି ଏମିତି ଅନ୍ୟାୟ ଆମ ପ୍ରତି କରୁଛନ୍ତି? ଆମେ ଗରିବ ବୋଲିକା ସିନା ଅନ୍ୟାୟ କରୁଛନ୍ତି? ଆମର ଧନ ନାହିଁ ବୋଲି ସିନା ଆମକୁ ନ୍ୟାୟ ଦେଉନାହାନ୍ତି? ଗରିବ ଲୋକ ପାଇଁ ନ୍ୟାୟ ନାହିଁ, ଗରିବ ଲୋକ ପାଇଁ ନ୍ୟାୟ ନାହିଁ। ନ୍ୟାୟ ଆଜ୍ଞା ସେ ହାଇକୋର୍ଟ ଦେବେ, ଆପଣ ଦେବେ। ଯେଜେ ଆଜ୍ଞା ନ୍ୟାୟ ନ ପାଇବୁ ତାହେଲେ ସ୍ୱାମୀ ସ୍ତ୍ରୀ ଯାକ ଆମେ ଆତ୍ମହତ୍ୟା କରିବୁ। ଆଉ ତ ପାଣି ମୁଞ୍ଜା ଦେବାକୁ କେହି ନାହାନ୍ତି। ପୋଲିସ ଉପରୁ ଆସ୍ଥା ତୁଟାଇଥିବା ଦୁଷ୍କର୍ମ ପୀଡ଼ିତାର ପରିବାର ମାଗୁଛି ନ୍ୟାୟ। ଝିଅକୁ ଦୁଷ୍କର୍ମର କିଛି ଦିନ ପରେ ହତ୍ୟା କରିଥିବା ଅଭିଯୁକ୍ତ ଏବେ ଖୁଲମଖୁଲା ବୋଲୁଛି। ମୋ ପୋଲିସ ଚୁପ୍, ଏସ୍ପି ଚୁପ୍, ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଯୋଗୁଁ ମାମଲାକୁ ରଫାଦଫା କରିଛି ପୋଲିସ। ପୀଡ଼ିତା ପରିବାରର ଅଭିଯୋଗ ବାଘମାରୀ ଥାନାର ସ୍ୱାଇଁ ବାବୁ ଅଭିଯୁକ୍ତର ପରିବାର ସହ ମିଶି କରିଛନ୍ତି ବଡ଼ ଡିଲ୍। ସମ୍ପୂର୍ଣ୍ଣ ସ୍ୱାଇଁ ସାର ଆଜ୍ଞା ପଇସା ଖାଇଛନ୍ତି। ଆଚ୍ଛା, ସମ୍ପୂର୍ଣ୍ଣ ଆଜ୍ଞା ସ୍ୱାଇଁ ସାର ପଇସା ଖାଇଛନ୍ତି। ଟୁନା ମାଝି ନୁ କି ତାରି ଭାଇ ଗୋଟେ ପୋଲିସ ଅଛି, ଆଉ ମୁନୁ ମାଝି ବୋଲି ତାର ହାତ ଭୋର ନମ୍ବର ତା ବଡ଼ ଭାଇ। ତେବେ ବାଘମାରୀ ଥାନା ଆଇଆଇସି ଆତ୍ମହତ୍ୟା ଥିଓରିର ଅବତାରଣା କରି ଅଧିକ ତଦନ୍ତ ଚାଲିଥିବା କହିଛନ୍ତି। କିଏ କ'ଣ କହିଛି ତ ମୁଁ ଜାଣିନି, କିନ୍ତୁ ଆମ ପାଖରେ ରିପୋର୍ଟ ଅଛି ସେଥିରେ ନାହିଁ। ହେଲେ ବି ଆମେ ପଠେଇଛୁ ତାର ଷ୍ଟର୍ନମ୍ ବୋନ୍, ତାର ସେ ଯୋଉ ଗଡିଆର ପାଣି, ତାପରେ ତାର ଭିସେରା ସବୁ ଆମେ ପଠେଇ ଦେଇଛୁ ଫରେନ୍ସିକ୍ ଲାବୋରେଟୋରୀ। ସେଠି ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ସେଠି ରିପୋର୍ଟ ଆସିଲେ ଜଣାପଡିବ ତାର କିଛି ବିଷ ଦିଆ ହେଇଛି କି ଅନ୍ୟ ଜାଗାରେ ମାରିକି ସେଠି ପକା ହେଇଛି, ସେଟା ରିପୋର୍ଟ ଆସିଲେ ଜଣାପଡିଯିବ। ତମର ଇନକ୍ୱାରୀ କଣ୍ଟିନ୍ୟୁ ଚାଲିଛି? ହଁ ହଁ। କିନ୍ତୁ ମୃତଦେହରେ ପୋଡ଼ା ଦାଗ ସ୍ପଷ୍ଟ ଜଣାପଡୁଛି, ଯାହା ଆଧାରରେ ଅଭିଯୋଗ ହୋଇଛି ହତ୍ୟା ପରେ ଏସିଡ୍ ପକାଇ ପୋଡ଼ି ଦିଆଯାଇଛି। ପୋଲିସ ଅଭିଯୁକ୍ତଙ୍କ ଭାଷା କହୁଥିବାରୁ ପୋଲିସ ଉପରେ ଭରସା ତୁଟାଇଛନ୍ତି ପୀଡ଼ିତାର ପରିବାର ଓ ପାଖ ପଡ଼ୋଶୀ। ଜଘନ୍ୟ ଓ ନାରକୀୟ କାଣ୍ଡ କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରି ଫାଶୀ ଖୁଣ୍ଟରେ ଝୁଲାଇବାକୁ ଦାବି କରିଛନ୍ତି ପରିବାର ଲୋକ। ଉଠେଇକି ନେଇକି ପଇସା ଖାଇକି ମାରିଛନ୍ତି, ଆଖି ବାକି ଟାଣି ଦେଇଛନ୍ତି, ଏସିଡ଼ ଜାଳି ଦେଇଛନ୍ତି, ତଣ୍ଟି ଚିପି ଦେଇଛନ୍ତି। ପୋଲିସ ଗାଁରେ ଆଜ୍ଞା ନାଚ ଖାଇକିନି ସେ ଓଲଟା ପାଲଟା କରିକି ଏଇଟା ଓଲଟା କରିଦେଇଛନ୍ତି କେସ୍, ଏଇଟାକୁ ପୋଷ୍ଟମର୍ଟମ୍ଟାକୁ ଓଲଟା କରିଦେଇକିନି ନାଚ ଖାଇକି ଆଜ୍ଞା ଇଏ କରିଛନ୍ତି, କିଛି ବୁଝୁନାହାନ୍ତି ଆଜ୍ଞା ଆମ କଥା। ତାକୁ ମର୍ଡର କରିଛନ୍ତି କିଏ, ମାରି ଦେଇଛନ୍ତି ମୋ ଭଉଣୀ, କୁଆଡ଼େ ଯାଇନଥିଲା, ତାକୁ ଉଠେଇକି ନେଇଛନ୍ତି। ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଥିବାରୁ ପୋଲିସର ତଦନ୍ତ ବାଟବଣା, ଏ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମାମଲାରେ ହାଇକୋର୍ଟ ହସ୍ତକ୍ଷେପ କରି 2 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ଖୋର୍ଦ୍ଧା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ପୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।